ଏମିତି ବି ଦିନେ ଆମେ ସେଇଠି ଶୋଇଥାଏ ରାତିର। ହଁ, ରାତି ଶୋଇଥାଏ ମୋ ନିଦ ଯେ ହେଇନି, ମୁଁ ଯେ ଶୋଇଛି ସିଏ ଯେ ବସିଛି, ଆଉ ସେ ଏତେ ଶୀଘ୍ର ସିଏ ଶୁଏନି। ଏମିତି ହେଇକି ମତେ ଡାକୁଛି, ନନା ନନା ପାଟି କରନେରେ। ସେତେବେଳକୁ ମତେ ଦେଖାଗଲା। ହଁ, କିନ୍ତୁ ସେ ଖଜୁରୀ ଗଛର ପହଞ୍ଚିଛନ୍ତି ସିଆଡ଼େ ତ ମାନେ 25-30 ଜଣ ଖଣ୍ଡେ ଦେବଗଣ ଆସୁଛନ୍ତି। ସମସ୍ତେ ନଣ୍ଡା ହେଇଛନ୍ତି, ଟୁଟକା ରଖିଛନ୍ତି, ଧଳା ବସ୍ତ୍ର ପିନ୍ଧିଛନ୍ତି, କାନ୍ଧରେ ଗୋଟେ ଗୋଟେ ପକାଇଛନ୍ତି। ସିଆଡ଼େ ତମେ ଖୋଳ କବୁଜି ବଜେଇକି ଆସୁଛନ୍ତି। ସ୍ୱପ୍ନରେ ଦେଖୁଛନ୍ତି ନା ସତରେ? ସତରେ ଦେଖୁଛି, ରାତିରେ। ଶୋଇଛୁ, ବହୁତ ଜୋର ତ ମାନେ ଘଡ଼ଘଡ଼ି ମାରିଲା ପରେ ମୁଁ ଶୋଇଯାଇଛି। ସେ ବୁଢ଼ୀ ତାର ବସିଛି, ଦେଖିଲେ ସେଟା ଫାଙ୍କା ଥିଲା। ସେତେବେଳେ ତାପରେ ଏତେ ବଡ଼ ପେଣ୍ଡୁଳା ଗୋଟେ ନିଆଁ ପେଣ୍ଡୁଳା ସିଆଡ଼ୁ ଆସିଲା ପରେ ଗଣେଶ ପାଖରେ ପଡ଼ିଲା ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଗଲା ଉପରକୁ। ଏଇଠି, ହଁ, ଏଇଠି ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ଉଠିଗଲା। ଆମ ବୁଢ଼ୀ ଦେଖିଲା, କହିଲା ନନା ନନା। ମୁଁ କହିଲି କିସ ଡାକୁଛ କିସ? ଆମ ଗଣେଶ ବାବା ନାହିଁ, ପୋଡ଼ି ଗଲାଣି ସେ ଗଛ। ସେ ଗଛ କିଏ ପୋଡ଼ିବ? ନା ନା, ମୁଁ ସତ କହୁଛି। କିନ୍ତୁ ସେଇ ସମୟରେ ଜଣେ ଦୌଡ଼ିକି ଆସିଲା ପରେ ଝମଝମ ବର୍ଷା ହଉଥାଏ। କହିଲା ଭାଇ କିସ କରିବା? ମୋ ପୁଅଟା ନାହିଁ, ମରିଗଲା। କିସ ହେଇଥିଲା? ନା ସେ ମୂର୍ତ୍ତି କରିଥିଲା, ଏ ଯୋଉ ଘଡ଼ଘଡ଼ି ମାରିଲା, ସେ ଘଡ଼ଘଡ଼ିରେ ନାହିଁ, ମରିଗଲା। ନା ନା ନା, ସେ ଘଡ଼ଘଡ଼ି ତ ପୁଅ ମରିନି। ଘଡ଼ଘଡ଼ି ସବୁ ତ ସତ, କିନ୍ତୁ ଘଡ଼ଘଡ଼ି ସେଟା ନୁହେଁ, ଚଡ଼କ ମାରିନି। ଆଉ ସେଟା ଗୋଟେ ତାନ୍ତ୍ରିକ ବାଣ ମାରିଛି। ଆଉ ଏମିତି ହେଇକି ମୁଁ ତ କିଛି ଜାଣିନି, ଆଉ ତେଣୁ ମୁଁ କିଛି ବି କରିପାରିନି, ତମେ ଯାଅ। ତାପରେ ତା ବାପା ନିଜେ ଆସିଲା। ଯେତେବେଳେ ବହୁତ କାନ୍ଦୁଥାଏ, ସେ ଆସିବେ ହେଇକା। ପୁଣି ଯାଅ ଠାକୁରଙ୍କ ପାଖରେ ତମେ ଜଣାଅ, ତାପରେ ମୁଁ ଯିବି। ତାପରେ ଯାହା ଠାକୁରଙ୍କୁ ଜଣେଇକି ମୁଁ ଗଲି, ତା ଚେତା ନାହିଁ। ସେ ଛୁଆଟା ମୂର୍ତ୍ତି କରୁଥିଲା, ଚେତା ନାହିଁ। ମୁଁ ଠାକୁରଙ୍କୁ ଦେବାଦେବୀଙ୍କୁ ଟିକେ ଡାକୁଛି, ତାକୁ ଟିକେ ଆଉଁଶେଇ ଦେନି। ଯାହା ନିଶ୍ୱାସ ଆସିଲା ପରେ ମୁଁ ପୁଣି ଦେଖ, ସେଇ ଯୋଉ ଘଡ଼ଘଡ଼ି ଆବାଜଟା ବହୁତ ତା ଦେହକୁ ପ୍ରେସର ପଡ଼ିଯାଇଛି। ତେଣୁ ତମେ ଶୀଘ୍ର ଡାକ୍ତରଖାନା ନେଇଯା। ନୀଳଗିରି ନେଲା ପରେ ସେଠି ମନା କଲେ, ପାରିଲେନି, ବାଲେଶ୍ୱର ନେଲେ। ଯାହା ବାଲେଶ୍ୱର ଭଲ ହେଲା। କିନ୍ତୁ ତା ଦିନ ସକାଳେ ସମସ୍ତେ ଆସିକି ସେଇ ବନ୍ଧରୁ ଗାଧୋଇକି ଆସିକି ଏଇଠି ବାବାଙ୍କ ପାଖରେ ପେଟେଇଲା। ଯାହା ଭଲ ହେଲା, ସେମିତି ହେଲା। ଏମିତି ବି ଦିନେ ଆମେ ସେଇଠି ଶୋଇଥାଏ ରାତିର। ହଁ, ରାତି ଶୋଇଥାଏ, ମୋ ନିଦ ଯେ ହେଇନି, ମୁଁ ଯେ ଶୋଇଛି ସିଏ ଯେ ବସିଛି, ଆଉ ସେ ଏତେ ଶୀଘ୍ର ସିଏ ଶୁଏନି। ଏମିତି ହେଇକି ମତେ ଡାକୁଛି, ନନା ନନା ପାଟି କରନେରେ। ସେତେବେଳକୁ ମତେ ଦେଖାଗଲା। ହଁ, କିନ୍ତୁ ସେ ଖଜୁରୀ ଗଛର ପହଞ୍ଚିଛନ୍ତି ସିଆଡ଼େ ତ ମାନେ 25-30 ଜଣ ଖଣ୍ଡେ ଦେବଗଣ ଆସୁଛନ୍ତି। ସମସ୍ତେ ନଣ୍ଡା ହେଇଛନ୍ତି, ଟୁଟକା ରଖିଛନ୍ତି,
ଧଳା ବସ୍ତ୍ର ପିନ୍ଧିଛନ୍ତି, କାନ୍ଧରେ ଗୋଟେ ଗୋଟେ ପକାଇଛନ୍ତି, ସିଆଡ଼େ ତମେ ଖୋଳ କବୁଜି ବଜେଇକି ଆସୁଛନ୍ତି। ସ୍ୱପ୍ନରେ ଦେଖୁଛନ୍ତି ନା ସତରେ ଦେଖୁଛନ୍ତି? ସତରେ ଦେଖୁଛି। ରାତିରେ ନା ଦିନ? ରାତିରେ ରାତିରେ ସେତେବେଳେ ସେ ତାଟିଟା ତାଲା ମରା ହଉଛି, ଏବେ ବି ତାଲା ମରା ହଉଛି। ତାପରେ କିଛି କରିନି, ମୁଁ ବାହାରିଲା ମାତ୍ରେ ତ ସେମାନେ ପଳେଇ ଯିବାକୁ ଆସିବେନି, କିଛି କରିନି। ସେଠି ବାବାଙ୍କୁ ମୁଁ ସମ୍ବର୍ଣ୍ଣନା କଲି, ବାବା ଆପଣ ଯାହା କରିବେ, ମୁଁ କିଛି ଜାଣିନି, ଏହା କହିନି। ତାପରେ ଆସିଲେ ଏମିତି ବଜେଇ ଆସିଲେ, ମୁଁ ସେଇ ଘରେ ଶୋଇଥାଏ, ସେଇଠୁ ମତେ ଦେଖାଯାଉଛି। କିନ୍ତୁ କେତେବେଳେ ବାବାଙ୍କ ପାଖକୁ ପଶିଲେ ସେଇଟା ମୁଁ ଦେଖିପାରିନି। ଦେଖିପାରିନି। ଆଉ ଯେତେବେଳେ ଚାରିପାଖ ବୁଲୁଛନ୍ତି ସେତେବେଳେ ମୁଁ ଦେଖାଯାଉଛି, କିନ୍ତୁ ତାଙ୍କୁ ଗୀତ ଗୁଡାକୁ ବୁଝି ହଉନି। ଆଉ ଗୋଟେ ପଛରେ ଚାଲି ଗୋଟେ ଏତେ ବଡ 3 ଫୁଟିଆ 3 ଫୁଟ କାନ୍ଥର ଉଚ୍ଚତା ହବ ଗୋଟେ, ସେତେବେଳେ ସେ ଭିତରେ ଶଙ୍ଖ ଗୋଟେ ଥିଲା। ଶଙ୍ଖ ଥିଲା ଯେ ଶଙ୍ଖଟାକୁ ଧରିଲା, କହିଲେ ଏଠି ଗୋଟେ ଶଙ୍ଖ ରଖିଛନ୍ତି, ଏଟା ଶଙ୍ଖ ନା। ଠୁକୁରାଇ ଦେଲା, ମୁଁ ଦେଖୁଛି। ତାପରେ କେତେବେଳେ ବାହାରି ଗଲେ ତାହା ମୁଁ ଜାଣିନି। ଆପଣ କହୁଛନ୍ତି ଗେଟରେ ଯୋଉ ଚାବି ପଡିଛି, ଚାବି ଖୋଲା ନାହିଁ, କିନ୍ତୁ ସେମାନେ ବଜେଇ ଆସିଲେ, କିନ୍ତୁ ପଶିଲେ ଆପଣଙ୍କୁ ଜଣା ନାହିଁ। ଦେଖିଲା ବେଳେ ଆପଣ ବୁଲୁଛନ୍ତି ପ୍ରଭୁ ଚାରିଟି ବୁଲୁଛନ୍ତି, କେତେବେଳେ ବାହାରିଛନ୍ତି ଆପଣ ବି ଜାଣିନାହାନ୍ତି। ଏମିତି ହେଇଛି ମୁଁ ମାନେ ରାତି 4ଟାରେ ଉଠେ, ଏବେ ବି ମୁଁ ଉଠୁଛି ରାତି 4ଟାରେ ମୁଁ ଉଠେ। ଆଉ ଏଗୁଡ଼ିକ ଝାଡୁ ମାରି ସାରିକି ମୁଁ ବିଧିବିଧାନ କାମ ସାରିକି ମୁଁ ଗାଧେଇ ଦେଖେ ଭିତରକୁ ପଶିନି କେମିତି ଆଗେ ଗଣେଶଙ୍କୁ ଆହ୍ୱାନ କରିନି, ତାପରେ ତ୍ରିଦେବଙ୍କୁ, ତାପରେ ଯାଇକି ଭିତରକୁ ବସିନି। ଏମିତି ବସିନି, ଏମିତି ସଫା କରୁଥାଏ ସେ ଶଙ୍ଖ ଅଗଟା ଏତିକି ଖଣ୍ଡେ ପାଏ। ଶଙ୍ଖଟା ମୋର ଏ କଥା ମନେ ନାହିଁ, ଶଙ୍ଖଟା କେମିତି ଭାଙ୍ଗିଲା ହଠାତ୍ ମୋ ମନେ ପଡିଲା, ଏଇ ତ କାଲି ଜଣେ ସେ 3 ଫୁଟିଟା ଭାଙ୍ଗି ଦେଇଯାଇଥିଲା। ହଉ କାହିଁକି ଭାଙ୍ଗିଲେ ଦେଖିବା, ପରେ ବୁଝିବି। ତାପରେ ସଫା ସାରିଲା ପରେ ତୁଳସାରୀ ଗୋଟେ ଶଙ୍ଖ ଏବଂ ଗଣେଶଙ୍କ ପାଖର ଶଙ୍ଖ, ଆଉ ସେହି ଶଙ୍ଖ ଗୋଟେ ଜାଗାରେ ରଖିନି। ରଖିଲା ପରେ ଦେଖିନି ଯେ ସେଇ ଶଙ୍ଖର ସିମେଣ୍ଟ ଦିଆ ହେଇଛି, ମିଶା ହେଇଛି, ଭାଙ୍ଗିଗଲା। ଆଉ ସେଇଠୁ ଏଇ ସକାଶେ ଶଙ୍ଖଟା ଭାଙ୍ଗି ଯାଇଛି।